ଲାଇନ୍ସର ନାରାୟଣୀଗଡ଼ ଜିଲ୍ଲା 325R ତରଫରୁ ପଶ୍ଚିମ ଓଡ଼ିଶାରୁ 322 ସ୍ୱାଗତ ସମ୍ବର୍ଦ୍ଧନା। ନେପାଳ ଗସ୍ତରେ ଥିବା ଲାଇନ୍ସ କ୍ଲବ 322ର ସଦସ୍ୟଙ୍କୁ ଲାଇନ୍ସ କ୍ଲବ 325R ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲା ଗଭର୍ଣ୍ଣର ଦୀନାନାଥ ନ୍ୟୁପିନେଙ୍କ ଅଧ୍ୟକ୍ଷତାରେ ନେପାଳର ନାରାୟଣୀଗଡ଼ ତରଫରୁ ଲାଇନ୍ସ କ୍ଲବ 322ର ଗଭର୍ଣ୍ଣର ଲାୟନ ପ୍ରଦୀପ କୁମାର ଅଗ୍ରୱାଲ ଓ ତାଙ୍କ କ୍ୟାବିନେଟ୍ ଟିମ୍କୁ ସ୍ୱାଗତ ଜଣାଇଥିଲେ। ନେପାଳ ଦେଶର ଜିଲ୍ଲା ଗଭର୍ଣ୍ଣର ସ୍ୱାଗତ ଭାଷଣ ଦେଇଛି ଏବଂ ତାଙ୍କ ଟିମ୍ର ସମସ୍ତ ସଦସ୍ୟ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ପିଡିଜି ବେଣୁମାଧବ ଦୋରାସ ଓ ନେପାଳ ଦେଶର ପିଡିଜି ସମେତ ଜିଲ୍ଲା ଗଭର୍ଣ୍ଣର ଓ ଭାଇସ୍ ଗଭର୍ଣ୍ଣର ଉପସ୍ଥିତ ଥିଲେ। ଲାୟନ୍ସ କ୍ଲବ 322ର ସଦସ୍ୟ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ପାଟନା ସମାଚାର।